ଯଦି ତଦନ୍ତ କରାଯିବ ନବୀନ ପଟ୍ଟନାୟକ ସରକାର ସଞ୍ଜବୁଡ଼ିକୁ ନଥବ ଇଭିନିଂ କି ନଥବ ଆଏ ବାବୁ ଦେଖୁଛଟି ଗୋବିନ୍ଦ ସାହୁ ପିସ୍ ପିସ୍ କରି ସେ ଝିଅଟାକୁ ପୋତିଥିଲା ନିଜେ ଦେଖେଇଲା ଖୋଳା ହେଇ ବାହାରିଲା ସେ ଭୁବନେଶ୍ୱର ବୁଲୁଛି ସେ ଭୁବନେଶ୍ୱର ବୁଲୁଛି ନବୀନ ବାବୁଙ୍କ ସମୟରେ 3,500 ଝିଅଙ୍କୁ ଆତ୍ମହତ୍ୟା କରିଛନ୍ତି ମର୍ଡ଼ର କରାଯାଇଛି ରେପ୍ କରାଯାଇଛି କିଛି ନାହିଁ ବହୁ MLA ମନ୍ତ୍ରୀ MP ଯଦି ତଦନ୍ତ କରାଯିବ ନବୀନ ପଟ୍ଟନାୟକ ସରକାର ସଞ୍ଜବୁଡ଼ିକୁ ନଥବ ଇଭିନିଂ କି ନଥବ ନବୀନ ବାବୁଙ୍କର ସିନା ସେକ୍ସ ପ୍ରତି ଆଟ୍ରାକ୍ସନ୍ ନାହିଁ ସେ ବାହା ହେଲେନି ସେଇଥିପାଇଁ କିନ୍ତୁ ତା MLA ଉଜବାରିଆ ହେଉଛନ୍ତି ତା MLA ମନ୍ତ୍ରୀ ଆଉ ଉଜବାରିଆ ହେଉଛନ୍ତି ହାଁ ଏ କୁକୁରଠୁ ହିନା ହେଇଯାଇଛନ୍ତି କୁକୁର ହେଲେ ଗୋଟେ ବିବେକ ଜଗୁଛି ରାସ୍ତାରେ ଭାତରେ କୁକୁର ଚଢ଼ିଯାଏ ଇଏ ତାଠୁ ବଳି ଯାଇଛନ୍ତି ଛି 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 ଲଜ୍ଜା ଘୋର ଲଜ୍ଜା ସେ ଯାହା ଦାସଙ୍କର ଆସୁ ସମସ୍ତଙ୍କର ହେବା ଦରକାର କାହିଁକି ଚୁପ୍ ନବୀନ ବାବୁ କହିବେ ପାଣ୍ଡିଆନ କହିବେ ପାଣ୍ଡିଆନ ତୁମର ତ ଚରିତ୍ର ଦୋଷ କିଛି ନାହିଁ ନବୀନ ବାବୁଙ୍କୁ ତ ନାହିଁ ଚରିତ୍ର ଦୋଷ ତୁମେ ଦୁଇ ଜଣ ଯାକ କଡ଼ାକଡ଼ି କରୁନ ଏ ତୁମ MLA ମନ୍ତ୍ରୀ ଗୁଡ଼ା କ'ଣ ଏମିତି ହେଉଛନ୍ତି କୁକୁରଠୁ ହୀନ ଯେଉଁଠି ହାତ ମାରିବ ତୁମ ସରକାର ନବୀନ ବାବୁ ପଳେଇବେ ସଞ୍ଜବୁଡ଼ିକୁ ଆଉ ଅପରେସନ୍ ନୁହଁ ଯେତିକି ସେ ବୁଡ଼ିକି ରହିଛନ୍ତି ବାପ କୁଣ୍ଡରେ ବୁଡ଼ିଛନ୍ତି ସବୁ ଏ ସରକାର ପଳେଇବ ସନ୍ଧ୍ୟା ସୁଦ୍ଧା ପ୍ରପର୍ ଯଦି ଇନକ୍ୱାରୀ କରାଯାଏ ସନ୍ଧ୍ୟା ସୁଦ୍ଧା ଗଭର୍ଣ୍ଣମେଣ୍ଟ ରହିବନି ତେଣୁ ନବୀନ ବାବୁ ଏ ରାଜ୍ୟଟାକୁ ରଖନ୍ତୁ ଆଇନ ଶୃଙ୍ଖଳା ବିଫଳ ଚୋରି ଡକାୟତି ମର୍ଡ଼ର ବ୍ରାଉନ ସୁଗର ମଦ ଗଞ୍ଜେଇ ଆଉ କିଛି ନାହିଁ ଭୟଙ୍କର ପରିସ୍ଥିତି ମେକ୍ ଇନ୍ ଓଡ଼ିଶାରେ ପଇସା ଗୁଡ଼ା ବରବାଦ କରନି କମ୍ ମଦ ଦେଲଣି ତୁମେ କମ୍ ମାଂସ ଦେଲଣି କମ୍ କୁକୁଡ଼ା ଦେଲଣି କୁକୁଡ଼ା ଦେଲଣି କମ୍ ଫୁଲ ତାକୁ ଦେଲଣି କମ୍ ସଜେଇଲଣି ଆଉ ଏ ପଇସା ଗୁଡ଼ାକ ବରବାଦ କରନି ଓଡ଼ିଶା ରାଜ୍ୟର ଗରିବ ଲୋକଙ୍କ ଏ IAS ଅଫିସରଙ୍କ କଥାରେ ମେକ୍ ଇନ୍ ଓଡ଼ିଶା ବନ୍ଦ କରି ଏ ରାଜ୍ୟ କଥା ବୁଝନ୍ତୁ ଆଇନ ଶୃଙ୍ଖଳା କଥା ବୁଝନ୍ତୁ ତାହେଲେ ଏ ରାଜ୍ୟ ପିସ୍ ରାଜ୍ୟ ଭଲରେ ରହିବ ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତି ଭୂଷଣଙ୍କ ସହ।